ଆସନ୍ତୁ, ଆଜି ଆମେ ଶୁଣିବା ଗପ। ଏଇ କଥା ଶୁଣିବା ମାତ୍ରେ ଆପଣମାନେ ମନେ ମନେ ଭାବୁଥିବେ, ଆମ ପାଖରେ ଆଜ୍ଞା ସମୟ ନାହିଁ ଗପ ଶୁଣିବାକୁ। କିନ୍ତୁ ଆମେମାନେ ମଧ୍ୟ କହି ରଖୁଛୁ ଯେ ଆପଣଙ୍କର ସମୟ ଆମେ ବେଶୀ ନେବା ନାହିଁ। ମାତ୍ର 1 ମିନିଟ୍ ଭିତରେ, ମାତ୍ର 1 ମିନିଟ୍ ଭିତରେ ଆମେ ଗପ ଶୁଣେଇବୁ ଏବଂ ବିରାଟ ବଡ଼ ଶିକ୍ଷା ଆପଣମାନଙ୍କୁ ଦେଇକି ଯିବୁ। ତେବେ ଆଜିର ଗପର ନାଁ ହେଉଛି ମିଛୁଆ ରାଧୁଆ। ଆପଣମାନେ ମନେ ମନେ ଭାବୁଥିବେ, ଏଇ ଗପ ଶୁଣି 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 କାନ ପଚରି ଗଲାଣି, ପୁଣି ଏଇ ଗପ ପୁଣି ଥରେ ଶୁଣିବେ? ହଁ ଆଜ୍ଞା, ନିହାତି ଶୁଣିବା। କାହିଁକି ନା ଆମେ ବିରାଟ ବଡ଼ ଶିକ୍ଷା ଦେବାକୁ ଚାହୁଁଛୁ ବା। ଆସନ୍ତୁ ଶୁଣିବା ପୁଣି ଥରେ ମିଛୁଆ ରାଧୁଆ। ହରେ ମିଛୁଆ ରାଧୁଆ, ମୁଁ ଠିକ୍ ଜାଣିଛି ତୋ ଆତ୍ମା ଏବେ ବି କାନ୍ଦୁଥିବ। କାହିଁକି ନା ତୋତେ ବା ବାଘ ଖାଇଯାଇଥିଲା। ଆଉ ଖାଇବନି? ତୁ ବା ମିଛ କହୁଥିଲୁ। ମୁଁ ମିଛ କହୁଥିଲି ସତ, କିନ୍ତୁ କାହିଁକି ମିଛ କହୁଥିଲି, ସେଇଟା ତମେମାନେ କେହି ବୁଝିପାରିଲନି। ଆରେ, ଏଥିରେ ବୁଝିବାର କ'ଣ ଅଛି? ତୁ ମିଛ କହୁଥିଲୁ ବୋଲି ତୋତେ ତ ବାଘ ଖାଇଗଲା। ଆରେ, ଯେଉଁ ବୟସରେ ମୁଁ ପାଠ ପଢ଼ିବା କଥା, ସେଇ ବୟସରେ ମୋ ବାପା ମୋତେ ଗାଈ ଚରିବା ପାଇଁ ପଠେଇଦେଲେ। ମୋର ଇଚ୍ଛା ଥିଲା ମୁଁ ସାଙ୍ଗମାନଙ୍କ ସହିତ ମିଶିକି ସ୍କୁଲ ଯାଇଥାନ୍ତି, ସେଠି ପାଠ ପଢ଼ିଥାନ୍ତି, ମଜାମସ୍ତି କରିଥାନ୍ତି। କିନ୍ତୁ ଜଙ୍ଗଲରେ ମୁଁ ପୁରା ଏକା ହେଇଗଲି। ସେଇଥିପାଇଁ ମଜାମସ୍ତି କରିବା ପାଇଁ ମଝିରେ ମଝିରେ ଲୋକମାନଙ୍କୁ ଡାକି ଦେଉଥିଲି। ବୁଝିପାରିଲେ ତ ଆଜ୍ଞା? ରାଧୁଆ ଭଳିଆ ଆପଣଙ୍କ ପିଲାମାନଙ୍କର ମଧ୍ୟ ଜୀବନ ବର୍ବାଦ ହେଇଯିବ, ନଷ୍ଟ ହେଇଯିବ, ଯଦି ତାର ଖେଳକୁଦ ବୟସରେ, ପାଠପଢ଼ା ବୟସରେ ଆପଣ ଯଦି ତାକୁ କାମ କରିବାକୁ ପଠେଇବେ। ତେଣୁକରି ଜମାରୁ କାମ କରିବାକୁ ପଠାନ୍ତୁ ନାହିଁ। ସେ ଖେଳୁ, ବୁଲୁ, ପାଠ ପଢ଼ୁ, ଜୀବନଟାକୁ ଏନ୍ଜୟ କରୁ, ନଚେତ୍ ତା ଜୀବନ ନଷ୍ଟ ହେଇଯିବ। ଏବେ ଆଡ଼ମିସନ୍ ଚାଲିଛି, ଯାଆନ୍ତୁ, ପିଲାମାନଙ୍କର ଆଡ଼ମିସନ୍ କରାନ୍ତୁ, ତାଙ୍କୁ ଜିଇବାକୁ ଦିଅନ୍ତୁ।